ଆଜ୍ଞା, ଆପଣମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର। ବର୍ତ୍ତମାନ ଆଜ୍ଞା, ମୁଁ ଆଜକୁ ବର୍ଷେ ହେଲା ବ୍ରେନ୍ ଷ୍ଟ୍ରୋକ୍ ନ୍ୟୁରୋଲୋଜି ପ୍ରୋବ୍ଲେମରେ ପୀଡ଼ିତ ଅଛି। ବର୍ତ୍ତମାନ ମୁଁ କ୍ୟାପିଟାଲ। ମୋ ନାଁଟା ପ୍ରତାପ କୁମାର ନାୟକ, ଘର କପିଳେଶ୍ୱରପୁର, ପୁବୁସାହି, ଖୋର୍ଦ୍ଧା। ଆଚ୍ଛା, କ'ଣ କରନ୍ତି ଆପଣ? ମୁଁ ଆଗରୁ ସିକ୍ୟୁରିଟି ଡ୍ୟୁଟି କରୁଥିଲି। ଯେହେତୁ ମୁଁ ବ୍ରେନ୍ ଷ୍ଟ୍ରୋକ୍ ଆଉ ନ୍ୟୁରୋଲୋଜିରେ ବର୍ତ୍ତମାନ ପୀଡ଼ିତ ଅଛି, ବର୍ଷ ହେଲା କୌଣସି କାର୍ଯ୍ୟ କରିପାରୁନାହିଁ। ଆଉ ଯେହେତୁ ମୁଁ ଟ୍ରିଟମେଣ୍ଟ ହେଉଛି କ୍ୟାପିଟାଲ ହସ୍ପିଟାଲରେ, ଆଉ ସବୁ ମେଡ଼ିସିନ ବି କ୍ୟାପିଟାଲ ହସ୍ପିଟାଲରେ ବ୍ରେନ୍ ଷ୍ଟ୍ରୋକ୍ ନ୍ୟୁରୋଲୋଜିରେ ମିଳୁନାହିଁ। ଆଉ ମୋତେ କିଣିବା ପାଇଁ ମଧ୍ୟ ବୋଧେ ପଇସା ପତ୍ର ବି ମଧ୍ୟ ହେଇପାରୁନାହିଁ। କିଛି ମେଡ଼ିସିନ ବାହାରୁ ଯେଉଁଟା କିଣିବାକୁ ପଡ଼ୁଛି, ସେଇଟା ମୋତେ ପକେଟ୍ ମୋର ପରମିଟ୍ କରୁନାହିଁ। ଆଉ ଆପଣମାନଙ୍କୁ ମୁଁ ବିନମ୍ର ନିବେଦନ କରୁଛି, ଯଦି ଆପଣମାନେ ଦୟାପୂର୍ବକ କିଛି ଯଦି ମୋତେ ଫାଇନାନ୍ସିଆଲି ସାହାଯ୍ୟ କରନ୍ତି, ତାହେଲେ ମୁଁ ଭଲ ଟ୍ରିଟମେଣ୍ଟ ହେବା ସହିତ, ମେଡ଼ିସିନ କିଣିବା ସହିତ ଆରୋଗ୍ୟ ଲାଭ କରିପାରନ୍ତି। ଏତିକି ମୁଁ ଆପଣମାନଙ୍କ ପାଖରେ। କେମିତି କ'ଣ ଚଳୁଛନ୍ତି? ଚଳିବାଟା ତ ଆଜ୍ଞା ବହୁତ କଷ୍ଟ ହେଉଛି, କାରଣ ଯେହେତୁ ସରକାରଙ୍କର ଗୋଟେ ଆହାର ଯୋଜନା ଅଛି, ସେ ଆହାର ଯୋଜନାରେ ମୁଁ 2 ମୁଠା 2 ଓଳି ଖାଇକିରି ବର୍ତ୍ତମାନ ବର୍ଷେ ହେଲା ଚଳିପାରୁଛି। ନହେଲେ ନାହିଁ, ବଞ୍ଚିବା ମୋ ପାଇଁ ବହୁତ କଷ୍ଟକର ହୁଅନ୍ତା। ପୂର୍ବରୁ କ'ଣ ସବୁ କରୁଥିଲେ? ପୂର୍ବରୁ ମୁଁ ସିକ୍ୟୁରିଟି ଡ୍ୟୁଟି କରୁଥିଲି, କିନ୍ତୁ ଯେହେତୁ ମୁଁ ବର୍ତ୍ତମାନ ମୋ ଦେହ ଅସୁସ୍ଥ, ବ୍ରେନ୍ ଷ୍ଟ୍ରୋକ୍ ନ୍ୟୁରୋଲୋଜି, ମୁଁ ବର୍ତ୍ତମାନ କୌଣସି କାର୍ଯ୍ୟ କରିପାରୁନାହିଁ। ଦେହ କ'ଣ ହେଇଛି? ଦେହ ମୋର ବ୍ରେନ୍ ଷ୍ଟ୍ରୋକ୍ ନ୍ୟୁରୋଲୋଜିରେ ଆଜକୁ ମୁଁ ବର୍ଷେ ହେଲା ପୀଡ଼ିତ ଅଛି, ଆଉ ବର୍ତ୍ତମାନ ଚିକିତ୍ସାରେ ମୁଁ ଅଛି। ଏବେ କ'ଣ କିନ୍ତୁ ସିମ୍ପଟମ୍ କ'ଣ ଦେଖାଉଛି? ସିମ୍ପଟମ୍ସ ଆଜ୍ଞା, ମୋର କଥା କହିଲା ବେଳେ ଥଙ୍ଗେଇବା ଆଉ ଗୋଡ଼ ହାତ ଥରିବା ଆଉ ସେଇଥିପାଇଁ ଆପଣ କାମ କରିପାରୁନାହାନ୍ତି? ହଁ ଆଜ୍ଞା। ଆଜ୍ଞା, ତ କ'ଣ କେତେ ଟଙ୍କା ପାଖାପାଖି ଖର୍ଚ୍ଚ କଲେଣି? ପାଖାପାଖି ତ ସେମିତି ହିସାବ ମୁଁ ରଖିନାହିଁ, କିନ୍ତୁ ଗୁଡ଼ାଏ ପଇସା ଖର୍ଚ୍ଚ ହେଲାଣି ବାହାରୁ ମେଡ଼ିସିନ କିଣିବା ବାବଦରେ। ସବୁ ମେଡ଼ିସିନ ମିଳୁନି କ୍ୟାପିଟାଲ ହସ୍ପିଟାଲରେ। ଆଉ ମୁଁ ଆପଣମାନଙ୍କୁ ଆଶା କରୁଛି, ନିବେଦନ କରୁଛି ଯେ ଆପଣମାନେ କିଛି ମୋତେ ଫାଇନାନ୍ସିଆଲି ସାହାଯ୍ୟ କଲେ ମୁଁ କିଛି ମେଡ଼ିସିନ କିଣିପାରିବି, ଯେଉଁଗୁଡ଼ାକ କ୍ୟାପିଟାଲ ହସ୍ପିଟାଲରେ ମିଳୁନି, ବାହାରୁ କିଣିବା ପାଇଁ ପଡ଼ୁଛି ଯେଉଁଟା, ସେଇଟା ମୁଁ କିଣିପାରିବି। ଲାଗୁଛି ଓଡ଼ିଶାବାସୀ ଆପଣଙ୍କ କଥା ଶୁଣିବେ, ଆପଣ ହେଲ୍ପ କରିବେ? ଆଜ୍ଞା? ଓଡ଼ିଶାବାସୀ ଆପଣଙ୍କ କଥା ଶୁଣିବେ, ହେଲ୍ପ କରିବେ? ମୁଁ ତ ନିବେଦନ କରୁଛି ଓଡ଼ିଶାବାସୀଙ୍କି, ସାରା ପୃଥିବୀବାସୀଙ୍କି, ସାରା ଭାରତବର୍ଷକୁ ଯେ ଦୁଃଖରେ ଟିକେ ସହଭାଗିତା ହେବା ପାଇଁ ମୁଁ ନିବେଦନ କରୁଛି।